ହୋଇଥିବା ନେଇ ଥାନାରେ ଏତଲା ଦେବାରୁ ପରିବାର ସଦସ୍ୟଙ୍କ ଉପରେ ହେଲା ମରଣାନ୍ତକ ଆକ୍ରମଣ। ଘର ଉପରକୁ ହେଲା ପଥର ମାଡ଼। ଏସିପିଙ୍କୁ ଭେଟି ସୁରକ୍ଷା ଓ ନ୍ୟାୟ ଭିକ୍ଷା କରିବାରୁ ରାଗରେ ପଞ୍ଚମ ହେଲେ ଅଭିଯୁକ୍ତ। ଭିଆଇଲେ ତାଣ୍ଡବ, ମଚାଇଲେ ଆତଙ୍କ, ବୁଲାଇଲେ କଳାକଲା। ଘର ଭିତରେ ପଶି ଆସବାବପତ୍ର ଭାଙ୍ଗିରୁଜି ଲୁଟିନେଲେ ଟଙ୍କା ସୁନା ଗହଣା। ପ୍ରାଣ ଭୟରେ ଜୀବନ ବଞ୍ଚାଇବାକୁ ଘର ଦ୍ୱାର ଛାଡ଼ି କିଏ ସମ୍ପର୍କୀୟଙ୍କ ଘରେ ତ କିଏ ଗଛ ମୂଳେ ଯାଇ ରହିଲେ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ କଲତାପାଲି ଗ୍ରାମରେ। ସୂଚନା ଅନୁସାରେ ଗତ ମାସ 27 ତାରିଖ ଦିନ ମନମୁଣ୍ଡା ଥାନା କଲତାପାଲି ଗ୍ରାମର ପୂର୍ଣ୍ଣଚନ୍ଦ୍ର ସିଂଙ୍କର ଏକ ପାଣି ମୋଟର ଚୋରି ହୋଇଥିଲା। ସେ ଏହା ପଛରେ ଗାଁର କିଛି ଲୋକଙ୍କ ହାତ ଥିବା ସନ୍ଦେହ କରି ମନମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଏକଥା ଜାଣିବା ପରେ ଅଭିଯୁକ୍ତମାନେ ଗ୍ରାମର କିଛି ଯୁବକଙ୍କ ସହ ମିଶି ପ୍ରଫୁଲ୍ଲ ସିଂ ଏବଂ ପୂର୍ଣ୍ଣଚନ୍ଦ୍ର ସିଂଙ୍କୁ ଗତ 6 ତାରିଖ ଦିନ ମରଣାନ୍ତକ ଆକ୍ରମଣ କରିବା ସହ ରାତିରେ ତାଙ୍କ ଘର ଉପରକୁ ଢେଲା ପଥର ମାଡ଼ କରିଥିଲେ। ସ୍ଥାନୀୟ ପୋଲିସ ଏ ଘଟଣାକୁ ହାଲକା ଭାବେ ଗ୍ରହଣ କରି କୌଣସି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଓଲଟି ବିପକ୍ଷ ଗୋଷ୍ଠୀ ପକ୍ଷରୁ ତାଙ୍କ ନାମରେ ଦିଆଯାଇଥିବା ଏକ ଅସଦାଚରଣ ମାମଲା ରୁଜୁ କରିଥିଲା। ଫଳରେ ଶିବରାତ୍ର ସିଂ ଏବଂ ତାଙ୍କ ପରିବାର ଲୋକେ ଗତ 8 ତାରିଖ ଦିନ ବୌଦ୍ଧ ଏସ୍ପିଙ୍କୁ ଭେଟି ଗୁହାରି ଜଣାଇ ନ୍ୟାୟ ଭିକ୍ଷା କରିଥିଲେ। ସମ୍ପୃକ୍ତ ଅଭିଯୁକ୍ତମାନେ ଏଥିରେ ଉତ୍କ୍ଷିପ୍ତ ହୋଇ ସେମାନଙ୍କ ଘର ଭିତରେ ପଶି ଟିଭି, କୁଲର, ଫ୍ରିଜ୍ ଓ ଗଡ୍ରେଜ୍ ଓ ସମସ୍ତ ଆସବାବପତ୍ର ଭଙ୍ଗାରୁଜ କରି ନଗଦ ଟଙ୍କା ଓ ସୁନା ଗହଣା ଲୁଟି ନେଇଥିଲେ। ଫଳରେ ଆତଙ୍କିତ ହୋଇ ପୀଡ଼ିତ ପରିବାର ଲୋକେ ଜୀବନ ଭୟରେ ଘରକୁ ନ ଫେରି ଅନ୍ୟ ଗାଁରେ ରହୁଥିବା ସମ୍ପର୍କୀୟଙ୍କ ଘରେ ତ କିଏ ନିରୁପାୟ ହୋଇ ଗଛ ମୂଳେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଲୋକଲୋଚନକୁ ଆସିବା ପରେ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ମନମୁଣ୍ଡା ଥାନା ଦାୟିତ୍ୱରେ ଥିବା ଭାରପ୍ରାପ୍ତ ଅଧିକାରୀ ତୁଳାରାମ ମହାନନ୍ଦଙ୍କ ପ୍ରତିକ୍ରିୟା ନେବାରୁ ସେ ଉଭୟ ପକ୍ଷଙ୍କ ଏତଲାକୁ ଭିତ୍ତି କରି ଥାନାରେ 2ଟି ମାମଲା ରୁଜୁ ହୋଇଛି। ଗତ ରାତି ଏବଂ ଆଜି ସକାଳେ ପୋଲିସ ଟିମ୍ ଗାଁରେ ଚଢ଼ାଉ କରିଥିଲେ, ମାତ୍ର ଅଭିଯୁକ୍ତମାନେ ଫେରାର ଅଛନ୍ତି। ତାକୁ ପାଇବା ମାତ୍ରେ ଗିରଫ କରାଯିବ ବୋଲି ପୋଲିସ କହିଛି। ତେବେ ଏହି ସାମାନ୍ୟ ଛୋଟ କଥାକୁ କେନ୍ଦ୍ର କରି 3ଟି ପରିବାର ସଦସ୍ୟ ଘର ଛାଡ଼ି ପଳାୟନ କରିବା ଘଟଣା ବିଭିନ୍ନ ମହଲରେ ନାପସନ୍ଦ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।